प्रभास भाई अष्टमी तो मामूर किसका लगी तुमको? ସେଦିନ ଆଇକି ପଚାରୁଥିଲି କହିଲା ଗୋଟେ ଚଢ଼ି ଆଉ ଗୋଟେ ଗେଞ୍ଜି ଦବ। ମୁଁ ସେରକ ଦବ ତ ନେମିନି, ଯଦି ଦବ ଗୋଟେ 1000 ଖଣ୍ଡ ଗୋଟେ ଜାମ୍ବାଟା ଆଣିବି ଭାବିଛି। ଆଉ ଏଇ ବର୍ଷ ନବୀନ ପଟ୍ଟନାୟକ ମତେ ସୁନ୍ଦର ମହିଳାର ପୁରସ୍କାର ଦେବେ। ବେଙ୍ଗାଇ ଅଷ୍ଟମୀ ନ ମୋ ଦିଦି ହେଲା ପଡୁଆ ହେଲା, ଏ ମତେ ଗୋଟେ ଚଢି ବି କେହି ଘର ତ ଆଣିଦେବେନି। ୟା ପରେ ଆଉ ଥରେ କହିଛନ୍ତି ପିଟିକି ତ ଗାଁ ନାଲିଆ କରିଦେବି। ଅଷ୍ଟମୀ ହେଇଛ, ଯୋଉ ମିଠା ଦଉନ କହିଲାକୁ ମୋବାଇଲରେ ବି ପଠେଇ ଦଉଛ, ଖାଲି ଆକୁ ଆସ ଫାଡ଼ି ଦେମି ସଫା। ମୁସାଇ ତୁମର ଯେତେବେଳେ କଣା ଜମ୍ବା ରହିଥିଲା 5 କୁଇଣ୍ଟାଲ ଖଣ୍ଡେ ହେଇଲା। କହନା ସେ କଥା, ସେ ସବୁ ଗୋରୁ ଯା ଛାଡ଼ିଦେଲେ ସେ ମାନ ସାହିର କେତେ ଲୋକ, କିଛି ନାହିଁ, ସବୁ ସଫା ହେଇଗଲା। କାଟିଥିନି ଯାଇ କେତେ ଖଣ୍ଡେ, ଆଉ ଛାଡ଼ା ହେଇଛି ଗୋରୁ ସବୁ, କିସ କରିବୁ କଥା, କିଛି ମିଳିଲାନି, ଲସ୍।